ନାଇଁ ବିରୋଧୀ ଦଳର ମାନ୍ୟବର ସଭ୍ୟମାନେ ଏ କଥାଟାକୁ ଠିକ୍ ବୁଝି ନାହାନ୍ତି। କାଳିଆ ଯୋଜନା ମନ୍ତ୍ରୀ ବିକ୍ରମ ଆରୁଙ୍କ ଭାଇଙ୍କ ଆକାଉଣ୍ଟକୁ ଟଙ୍କା ଦେଇନୁ, ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କ ଆକାଉଣ୍ଟକୁ ଟଙ୍କା ଦେଇନୁ, ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ବାପାଙ୍କ ଆକାଉଣ୍ଟକୁ ଟଙ୍କା ଯାଇନି, ଆଉ ଦଉନି ବୋଲି କେମିତି କହୁଛ? ଆଉ ରୋଜଗାର ତ ନିଜକୁ ଦଉଛୁ। ସ୍ୱର୍ଗତ ବିଜୁ ପଟ୍ଟନାୟକ ଓଡ଼ିଶା ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ କୋଟିପତିରୁ କୋଠି ବିକିଥିଲେ। ତାଙ୍କ ପୁଅ ନବୀନ ପଟ୍ଟନାୟକ ଆସିଲା ପରେ ଇଏ କୋଠି ନଥିବା ଲୋକ ବିଜୁ ଜନତା ଦଳକୁ ଆସିଲେ କୋଟିପତି ହେଉନାହାନ୍ତି, ଆଉ ରୋଜଗାର ଦଉନୁ କେମିତି? ଯୁବକମାନେ ଚାକିରି ପାଉନାହାନ୍ତି, ତାକୁ ନେଇକି ବଡ଼ ପ୍ରଶ୍ନ, ବେକାରୀ ବଢ଼ୁଛି ରାଜ୍ୟରେ। ଆମେ ପୁରା ଯୁବପିଢ଼ିକି ସନ୍ତୁଷ୍ଟ କରିବା ପାଇଁ ବିଜୁ ବାହିନୀ କଲୁ, ଆଉ 475 କୋଟି ଟଙ୍କା ବଜେଟ୍ରେ ଦେଇଛୁ ଏବଂ ସେ ରାଜ୍ୟର ସ୍ୱାର୍ଥ ରକ୍ଷା କରିବାରେ ଦିନ ରାତି ଲାଗିଛନ୍ତି। ବୈଜୟନ୍ତ ପଣ୍ଡା ମାସ ହେଇଗଲେ ତ କଳା ପତାକା ଦେଖାଇଲେନି, ବିଜୁ ବାହିନୀ ଗଲା। ସେ ଓକିଲମାନଙ୍କର ବିଭେଦ ହେଇଥିଲା ହାଇକୋର୍ଟ ଭିତରେ, ବିଜୁ ବାହିନୀ ଗଲା ପଶିକିରି ଓକିଲଙ୍କୁ ଟଣା ଉଟରା କରିନାହାନ୍ତି। ଆଉ ହେଇନି କେମିତି? ଆମେ ରୋଜଗାର ଦେଉଛୁ ଏଇ ବାବଦରେ ତ ଆଉ କ'ଣ? ଆଗାମୀ ଦିନରେ ଅଡୁଆ ହେବ କି ରୋଜଗାର? ଏଥର ରୋଜଗାର ଗୋଟେ ବଡ଼ ପ୍ରସଙ୍ଗ ହେବ କି? ଓଡ଼ିଶାର ଲୋକେ ଅଳ୍ପରେ ସନ୍ତୁଷ୍ଟ, ସେ କଥା ଆଉ କିଏ ବୁଝୁ ନ ବୁଝୁ ନବୀନ ବାବୁ ଭଲରେ ବୁଝିଛନ୍ତି। ତେଣୁ ସେ ଲୋକଙ୍କୁ ଭିକାରୀ ବନେଇବେ, ସରକାର ଉପରେ ସେ ନିର୍ଭରଶୀଳ ହେବେ, ତାଙ୍କୁ ଭୋଟ ଦେବେ, ଇଏ ହେଉଛି ତାଙ୍କର ଜୀବନ ଦର୍ଶନ। ଏଇ ଯେଉଁ ଟଙ୍କିକିଆ ଚାଉଳ, କାଳିଆ ଯୋଜନା, ପିଠା ଏସବୁ ଯେଉଁ ହେଉଛି, ସେତେବେଳେ ଅନ୍ୟ ପ୍ରକାର କ'ଣ ହେଇଛି ଯେ 92,000 କୋଟି ଟଙ୍କା ଋଣ ହେଇଛି। ଏ ଋଣ ନବୀନ ବାବୁ ସୁଝେ ନା ତାଙ୍କ ମନ୍ତ୍ରୀ ସୁଝିବେ? ଏ ଋଣ ଯେତେବେଳେ ସୁଝା ହେବ, ସେଇ ଟଙ୍କିକିଆ ଚାଉଳ ଯିଏ ଖାଉଛନ୍ତି, ବିଜୁ କୁଡ଼ିଆ ଯିଏ ନେଉଛନ୍ତି, ସେଇମାନେ ତାକୁ ସୁଝିବେ ନା ନାହିଁ? ଯେତେବେଳେ ଅବସ୍ଥା କ'ଣ ହେବ? ରାଜ୍ୟର ଅର୍ଥନୀତି ଦେବାଳିଆ ହୋଇସାରିଲାଣି, ରାଜ୍ୟରେ ଦୁର୍ନୀତି ଭ୍ରଷ୍ଟାଚାର ପୁରି ଉଠିଲାଣି। ସରକାର ଆଇନ କଲେ, ଶିକ୍ଷା ଅଧିକାର ଆଇନ, 14 ବର୍ଷ ବୟସ ପର୍ଯ୍ୟନ୍ତ ପୁଅ ଝିଅଙ୍କୁ ମାଗଣା ଶିକ୍ଷା ଦେବାକୁ ସରକାର ବାଧ୍ୟ, ଦେଉନାହାନ୍ତି? 4 ବର୍ଷର ଝିଅ, 8ମ ଶ୍ରେଣୀର ଛାତ୍ରୀ, 6ଠ ଶ୍ରେଣୀର ଛାତ୍ରୀ ଏସବୁ ଗର୍ଭବତୀ ହେଉନାହାନ୍ତି? ଧର୍ଷଣ ଶିକାର ହେଉନାହାନ୍ତି? ସେଠି ବେବିନା କଥା, ଆଚ୍ଛା ବେବିନା କଥା ଗୋଟେ ଭାବିଲ, ଯେତେବେଳେ ସେ ଦୋଷୀ ଯେ ଜେଲରେ ଥିଲେ ନିର୍ଦ୍ଦୋଷରେ ଖଲାସ ହେଲେ, ହୁଏତ ପ୍ରଦୀପ ମହାପାତ୍ର ତାଚ୍ଛଲ୍ୟ କରିକି କହିଲେ, ପରିହାସ ବ୍ୟଞ୍ଜକ କଥାଟା କହିଲେ ଯାହା ନ୍ୟାୟ ପାଇଲା, ଆଉ ୟା ମାନେ କ'ଣ ସେ କଥାଟା ସେ କହିଲା? କିନ୍ତୁ ଏଇ ଉଚ୍ଚାରଣକୁ ବୁଝିକିରି ଏମିତି ଅବସ୍ଥା କଲେ, ସେ ଇସ୍ତଫା ଦେବାକୁ ବାଧ୍ୟ ହେଲା, ତାକୁ ଇସ୍ତଫା ଦେବାକୁ କହିଲେ। ଆଉ ଏ ଯେଉଁ ଏବେ ସେ ଅରୁଣ ସାହୁ ଅତନୁଙ୍କ ଉପରେ CBI ନୋଟିସ୍ ଲାଗିଲା, ବ୍ଲାକ୍ ରୋଜ୍ ଜାହାଜରେ ଯେ ପୂର୍ଣ୍ଣାଙ୍ଗ ଭାବରେ ସଂସଦ ଛୁଆ ପିଲା ସମସ୍ତେ ଜାଣିଛନ୍ତି, ସେମାନଙ୍କୁ ଏମିତି ପାଖରେ ବସେଇକି ତାଙ୍କ କୋଳରେ ବସେଇ କଥାବାର୍ତ୍ତା ହେଉଛନ୍ତି। ଯଦି ରୋଜଗାର କଥା, ଆଜି ବେକାରୀ ବଢ଼ୁଛି, ପ୍ରାୟ 45,000 ଯୁବକ ଯୁବତୀ ବେକାରୀ ଅବସ୍ଥାରେ ହାହାକାର କରୁଛନ୍ତି। କଟକ ମେଡ଼ିକାଲରେ ବେହେରା ଚାକିରି ପାଇଁ ବିଜ୍ଞାପନ ବାହାରିଲା, ତା ଦେହରେ MBA, ଇଞ୍ଜିନିୟରିଂ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ବେହେରା ଚାକିରି ପାଇଁ ଦରଖାସ୍ତ କଲେ। ଲାଜ ସରମ ଥିଲେ କେଉଁ ସରକାର ବିକାଶ କଥା କେମିତି କୋଟି କୋଟି ଟଙ୍କା ପ୍ରତିଦିନ ବିଜ୍ଞାପନରେ ପ୍ରଚାର କରିଥାଏ? କେବେ ତ ଓଡ଼ିଶାର କ'ଣ, ମୁଁ ତ 2 ଥର IRPR ମନ୍ତ୍ରୀ ଥିଲି, ତାର ବଜେଟ୍ ତ କେବେ 4 କୋଟି ଟଙ୍କାରୁ ଅଧିକା ହୁଏନି। ଏ ବର୍ଷ କେତେ ଟଙ୍କା ହେଇଛି? 400 କୋଟି, ଖାଲି ରଙ୍ଗୀନ ଫଟୋ ଦେଖିବା ପାଇଁ, କାମ ସବୁ ଫଙ୍କା। ତେଣୁ ସେଥିପାଇଁ ବିରୋଧୀ ଦଳ ସେ କଥାଟା ଉଠାଇଲା ବେଳକୁ ସରକାରଙ୍କର ତାକତ ନାହିଁ ତାକୁ ସମ୍ମୁଖୀନ ହେବାକୁ, ବାରମ୍ବାର ହାଉସ୍ ଆର୍ଜର କରି ପଳେଇ ଯା। 10ଟି କରି MLA ମାନେ ଯିବେ, ହାଉସ୍ରେ କିଛି ଆଲୋଚନା ହେବ ନାହିଁ, ବିଧାନସଭା କୌଣସି ବିଧାନ ଉପରେ ବିତର୍କ ହେବ ନାହିଁ। ଇଏ ତ ସରକାର ଚାଲିଛି, ଆପଣମାନେ ଦେଖୁଛନ୍ତି, ଗଣମାଧ୍ୟମର ବନ୍ଧୁମାନେ ଜାଗ୍ରତ ପରିବାର ଦେଖୁଛନ୍ତି, ମୁଁ କ'ଣ କହିବି? ସାର୍ ନିର୍ବାଚନ ଆଉ କିଛି ଦିନ ରହିଲା, ଆପଣ ଯେଉଁ ନୂଆ ଦଳ କଥା କହୁଛନ୍ତି ତାର ଉପରେ କେତେ ବାଟ ଗଲା? ବର୍ତ୍ତମାନ ପୁରା ପ୍ରଶ୍ନଟା ଅନେକ ଥିଲା, ମୋ ଆଡ଼କୁ କାହିଁ ଆଉଛନ୍ତି? ଯେପର୍ଯ୍ୟନ୍ତ ଦଳ ହେଇନାହିଁ
से विषय प्रश्न कहीं दल हेले मुझे कहबी नहीं କିନ୍ତୁ ଆପଣ ନିର୍ବାଚନ ଲଢ଼ିବେ ମୁଁ ତ ବର୍ତ୍ତମାନ କେଉଁ ଦଳ ପାଇଁ କ'ଣ ହେଇଛି ଆପଣ କିନ୍ତୁ ନିର୍ବାଚନ ଲଢ଼ିବେ ଆଶ୍ଚର୍ଯ୍ୟ କଥା ମୁଁ ତ ରାଜନୀତି ବେପାର କରିନି ରାଜନୀତିକୁ ସେବା ଭାବରେ ଧରିଛି ମୋତେ ବିଜୁ ପଟ୍ଟନାୟକ କହିଥିଲେ ତେଣୁ ଯେଉଁ ନିର୍ବାଚନରେ ମୋତେ 35 ବର୍ଷ ନିର୍ବାଚିତ କଲାଣି ସେ ନିର୍ବାଚନ ମଣ୍ଡଳ ଲୋକ ଯଦି କହିବେ ନାହିଁ ଆପଣ ଲଢ଼ନ୍ତୁ ମୁଁ ଲଢ଼ିବାକୁ ବାଧ୍ୟ ହେବି ମୋର ଲଢ଼ିକରି କିଛି କ୍ଷମତା ଆଣିବା ପାଇଁ ଏତେ ଆଗ୍ରହ ନାହିଁ ଲୋକ ଯାହା କହିବେ ମୁଁ ସେୟା କରିବି ଆପଣ 2019 ନିର୍ବାଚନ ଲଢ଼ିବେ ଗତକାଲି ଆଜ୍ଞା ପାରାଦୀପରେ ଗତକାଲି ପାରାଦୀପରେ ଆପଣ ଧର୍ମେନ୍ଦ୍ର ପ୍ରଧାନ ହଁ ଭାରି ପ୍ରଶଂସା କରିଛନ୍ତି ମୁଁ କାଲି ଯାଇଥିଲି କାହାକୁ ଧର୍ମେନ୍ଦ୍ର ପ୍ରଧାନ ଆଉ ବିଜେପିକୁ ପ୍ରବଳ ପ୍ରଶଂସା କରିଛନ୍ତି ମୁଁ ଆପଣଙ୍କ କାନରେ ବିଣ୍ଡା ମାରିଛନ୍ତି କି ମୁଁ ଜଣାପଡ଼ୁଛି ସେଇଆ ମୁଁ କାଲି ତାଙ୍କୁ କହିଲି ये अपहंच अंचल प्रथम प्रधानमंत्री जवाहरलाल नेहरू गाड़ी बिजू बाबू पारादीप बंदर करते से बंदर बढ़ी बढ़ी चलती ये बर्तमान लक्ष लोक है गोटे म्यूनिशिपालिटी है ये आप सभा कले से चेयरमैन टी डाक ना था ता तो कले जेहेतु ये ऑयल रिफाइनरी होती ऑयल रिफाइनरी करने 1994 मसीह बिजू बाबू प्रपोजाल देते जहाँ जी है सरकार जे कर ଆପଣ ଆସିଛନ୍ତି ଗୋଟିଏ ପ୍ରୋଜେକ୍ଟ ଯାଇଛି ମୁଁ ଆପଣଙ୍କୁ ସ୍ୱାଗତ କରୁଛି କିନ୍ତୁ ଏ ପ୍ରୋଜେକ୍ଟ ହେଲେ କ'ଣ ହେବ ଏଠି ଯେଉଁ ଅପରଚ୍ୟୁନିଟି ସୁଯୋଗ ସୃଷ୍ଟି ହେଉଛି ଏ ସ୍ଥାନୀୟ ଲୋକ ତାକୁ ପାଉଛନ୍ତି କି ଏଠି ସ୍ଥାନୀୟ ଲୋକ ବେକାର 850 ଜଣ ନିଯୁକ୍ତି ପାଇছে ଆଇଓସିଏଲ୍ 121 ଜଣ ହେଉଛି ଓଡ଼ିଶାର ଏଠି ଯେଉଁମାନେ ଜମିବାଡ଼ି ହରାଇଛନ୍ତି ସେ କେହି ନାହାନ୍ତି ଏଠି ବର୍ତ୍ତମାନ ସୋସିଆଲ କନଷ୍ଟ୍ରାଷ୍ଟ ସାମାଜିକ ବୈଷମ୍ୟ ମାଡ଼ି ଆସୁଛି ଚାରିଆଡ଼େ ଦଙ୍ଗାମ ଅପରାଧୀ ପ୍ରବଣତା ବୃଦ୍ଧି ପାଉଛି ଏଥିପ୍ରତି ଟିକେ ଆପଣମାନେ ନଜର ଦିଅନ୍ତୁ ତେବେ ପାରାଦୀପରେ ଏତେ ଗୁଡ଼ିଏ ପ୍ରୋଜେକ୍ଟ କରିଛି ଆଜି ଆସିଛନ୍ତି ବୋଲି ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣ ମୋତେ ଡାକିଲେ ଆସିବା ପାଇଁ ଆପଣଙ୍କର ଯେ ଆଇଓସିଏଲ୍ ଆଉ ଯେ ପାରାଦୀପ ପୋର୍ଟ ଯେ ଆୟୋଜନ କରିଛି ମୋତେ ଡାକିଛନ୍ତି ଏ ହେଉଛି ଶିଷ୍ଟାଚାର ଏଇଟା ଯଦି ପ୍ରଶଂସା ହେଲା ଆପଣ କେଉଁ ସ୍କୁଲରେ ବ୍ୟାକରଣ ପଢ଼ିଦେଲେ ମୁଁ କହିପାରିବିନି ନାଇଁ ବିରୋଧୀ ଦଳର ମାନ୍ୟବର ସଭ୍ୟମାନେ ଏ କଥାଟାକୁ ଠିକ୍ ବୁଝି ନାହାନ୍ତି କାଳିଆ ଯୋଜନା ମନ୍ତ୍ରୀ ବିକ୍ରମ ଆରୁଙ୍କ ଭାଇଙ୍କ ଆକାଉଣ୍ଟକୁ ଟଙ୍କା ଦେଇନୁ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କ ଆକାଉଣ୍ଟକୁ ଟଙ୍କା ଦେଇନୁ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ବାପାଙ୍କ ଆକାଉଣ୍ଟକୁ ଟଙ୍କା ଯାଇନି ଆଉ ଦେଉନି ବୋଲି କେମିତି କହୁଛୁ ଆଉ ରୋଜଗାର ତ ନିଜକୁ ଦେଉଛୁ स्वर्गत विजु पट्टनायक ओडिशा पाई ओडिशार स्वार्थ पाई कोटिपति कोठी बिकिଥିଲେ तांको पुओ नवीन पट्टनायक आसिला परे ये कोठी नथिबा लोक विजु जनता दल को आसिले कोटिपति हो नांती आ रोजगार दौनु केमिति युवक माने चाकरी पाउ नांती ताकू नै कि बड़ प्रश्न बेकारी बढ़ुची राज्य रे आमे पूरा युवपीढ़ी की संतुष्ट करिया पे विजु बाहिनी कलु आ 475 कोटी टका बजेट रे देइछु एवं से राज्यर स्वार्थ रक्षा करने दिन राति लगी बैजयंत पट्टना आशा गले तो कला पताका देखले विजु बाहिनी गला से वकिल मानकर विभेद होता हाईकोर्ट भितर विजु बाहिनी गला पशिक वकिल को टणा उटरा करना आईनी केमी आम रोजगार दौचे ये बाबद तो कौन आगामी दिन अड़ुआ हम कि रोजगार एथर रोजगार गोटे बड़ प्रसंग हम कि ओडिशार लोके अल्परे संतुष्ट से कथा आउ किए बुझु न बुझु नवीन बाबू भल बुझुं तेणु से लोक को भिकारी बनइबे सरकार उपर से निर्भरशील हेबे तांको भोट देवे ये हूँ जीवन दर्शन ये जो टंकिकिया चाउल कालिया योजना पिठा ये सब जो हो से अन्य प्रकार कौन हो 92,000 कोटी टंका ऋण हो ऋण नवीन बाबू सुझे ना मंत्री सुझे ए ऋण जो सुझा हे से टंकिकिया चाउल जे खाऊँ विजु कुड़िया जी नौ से मैंने सुझे ना ना ये अवस्था कौन हम राज्यर अर्थनीति देवालिया हो सरला राज्य में दुर्नीति भ्रष्टाचार पूरी उठिला सरकार आईन कले शिक्षा अधिकार आईन 14 वर्ष बयस पर्यंत पुओ झील को मागणा शिक्षा देवा सरकार बाध्य दौना
4 वर्ष झील 8म श्रेणी छात्री 6ठ श्रेणी छात्री ये सब गर्भवती होना धर्षण शिकार होना सीटी बेबीना कथा अच्छा बेबीना कथा गोटे भाविल जिते से दोषी जे जेल थे निर्दोष खलास हेले हुए तो प्रदीप महापात्री ताच्छल्य कहले परिहास व्यंजक कथाटा कहले कहले जाऊ न्याय पाइला या माने कौन से कथा से कहला किंतु ये उच्चारण को बुझिक एमती अवस्था कले से इस्तीफा देवाक बाध्य है इस्तीफा देवाक कहले आ जो एबे से अरुण साहू अतन सीबीआई नोटिस लगे ब्लाक रोड जहाज जे पूर्णांग भाव संसद छुआ पिला समझे जानते से पाखे बसैक कोल बस कथबार्ता होती जदि रोजगार कथा आज बेकारी बढ़ुँ प्राय 45,000 युवक युवती बेकारी अवस्था हाकार कर कटक मेडिकल बेहरा चाकरी विज्ञापन बाहर तादर MBA इंजीनियरिंग ग्रेजुएट पोस्ट ग्रेजुएट बेहरा चाकरी दरखास्त कले लाज सरम थे कौ सरकार विकास कथा केमती कोटी कोटी टका प्रतिदिन विज्ञापन प्रचार करते केबे तो ओडिशार कौन मु तो दीदी थर IRPR मंत्री थी तार बजेट तो केवल 4 कोटी अधिक हुए ए वर्ष के 400 कोटी खाली रंगीन फोटो देखापी कम सब फंका तेणु से विरोधी दल से कथाटा उठेला बेलू सरकार ताकत नहीं तो सम्मुखीन हवा बारंबार हाउस आर्जर कर पड़े जा 10 दिन कर MLA मैंने जी हाउस रे किसी आलोचना हे नहीं विधानसभा कौन सी विधान उपर वितर्क हे नहीं ये तो सरकार चलती आपण मैंने देखुं गणमाध्यम बंधु मैंने जागृत परिवार देखुं मु कौन कह सर निर्वाचन आ किसी दिन रहा आप जो नुआ दल कथा कहते तार ऊपर केते बाट गला बर्तमान पूरा प्रश्नटा अनेक था मु आड़ कहीं आउଛନ୍ତି जेपर्यंत दल है ना से विषय प्रश्न कहीं दल हेले मु कहबी नहीं किंतु आपण निर्वाचन लड़िबे मु तो बर्तमान कौ दल नहीं कणाई आपण किंतु निर्वाचन लड़िबे आश्चर्य कथा मु तो राजनीति बेपार करनी राजनीति को सेवा भाव धरती मत विजु पट्टनायक कहते तेणु जो निर्वाचन मत 35 वर्ष निर्वाचित कलानी से निर्वाचन मंडल लोक जब कहे ना आप लड़ू मुझे लड़ाई बाध्य हेबी मोर लड़िक क्षमता आने आग्रह ना लोक जहाँ कहे मुझे करी निर्वाचन लड़े हाँ मु काली जाइली क्या धर्मेंद्र प्रधान और बीजेपी को प्रबल प्रशंसा कर मु आपण कान में बिंडा मारी कि और जना पड़छ से मु काली कहली ये अपहंच अंचल प्रथम प्रधानमंत्री जवाहरलाल नेहरू गाड़ी बिजू बाबू पारादीप बंदर करते से बंदर बढ़ी बढ़ी चलती ये बर्तमान लक्ष लोक है गोटे म्यूनिसिपालिटी है ये आप सभा कले से चेयरमैन टी डाक ना ता तो कले जेहेतु ये ऑयल रिफाइनरी होती ऑयल रिफाइनरी करने 1994 मसीह बिजू बाबू प्रपोजाल देते जहाँ जी है सरकार जे कर आपड़ आसते गोटे प्रोजेक्ट जाइए मुझे स्वागत करुँच प्रोजेक्ट हेल्ले कौन हम ये जो अपरचुनिटी सुजोग सृष्टि हो ये स्थानीय लोक पाँच कि ये स्थानीय लोक बेकार 850 जन नियुक्ति पाई IOCL 121 जन हूँ ओडार ये जो मैंने जमी बाड़ी हर से कहीं ना ये बर्तमान सोशल कंट्रास्ट सामाजिक वैषम्य माड़ी आसूँ चारिड़े दंगा अपराधी प्रवणता वृद्धि पाँच ये आप नजर दिंतु तेरे पारादीप एत गोटे प्रोजेक्ट कर मुझे आपको स्वागत करुँच मत डाकिले आसापी आप IOCL आउे पारादीप पोर्ट जे आयोजन कर मत डाक ये हूँ शिष्टाचार यहाँ जो प्रशंसा है आप कोई स्कूल व्याकरण पढ़ते मुझे